ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଦେଖିବା ଗୋଲାପଜାମୁ ଓ ଜାମରୁଳ ଚାଷ। ଏହା କିପରି ଆମେ କରିବା, କିପରି ଏହାର ମୃତ୍ତିକା ଦରକାର, କିପରି ଜଳବାୟୁ ଦରକାର, ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ଜଳବାୟୁ ଉପରକୁ ଯିବା ଆମେ। ଗୋଲାପଜାମୁ ଓ ଜାମରୁଳ ଚାଷ ଉଭୟ ଗ୍ରୀଷ୍ମ ମଣ୍ଡଳୀୟ ଫଳ। ଭଲ ବର୍ଷା ହେଉଥିବା ଜାଗାରେ ଏହା ଭଲ ହୁଏ। ସମୁଦ୍ର ପତ୍ତନ ଠାରୁ 600 ମିଟର ଉଚ୍ଚତା ପର୍ଯ୍ୟନ୍ତ ଏହାର ଚାଷ କରାଯାଇପାରିବ। ତାପରେ ଆମେ ଦେଖିବା ମୃତ୍ତିକା। ଅଧିକାଂଶ ମାଟିରେ ଗୋଲାପଜାମୁ ଓ ଜାମରୁଳ ଚାଷ ହୋଇପାରିବ। ସନ୍ତସନ୍ତିଆ ମାଟିରେ ଏ ଗଛ ଓଧାଏ ନାହିଁ। ନିଗିଡ଼ା ଦୋରସା ମାଟିରେ ବିନା ଖତ ସାରରେ ମଧ୍ୟ ଭଲ ଅମଳ ହୁଏ। ବଂଶ ବିସ୍ତାର, ଆମେ ଏହାକୁ କେମିତିକା ବଢ଼େଇବା? ମଞ୍ଜିରୁ ଓ ଗୁଟି କଲମୀ ଦ୍ୱାରା ଏହାର ବଂଶ ବିସ୍ତାର କରାଯାଏ। ଆମେ ଦେଖିବା ରୋପଣ। ଜୁନ୍, ଜୁଲାଇ ଓ ସେପ୍ଟେମ୍ବର, ଅକ୍ଟୋବର ମାସରେ ଗଛ ଲଗାଯାଇ ପାରିବ। ଗୋଲାପଜାମୁ 5-6 ମିଟର ଦୂରରେ, ଜାମରୁଳ 7-8 ମିଟର ଦୂରତାରେ ଲଗାଯାଏ। ଗଛ ଲଗାଇବା ପାଇଁ 60 ସେମି ଗୋଲାପ ଓ 60 ସେମି ଗଭୀରରେ ଗାତ କରାଯାଏ। ଗଛ ଲଗାଇବା ପୂର୍ବରୁ ଗାତରେ ଏକ ଝୁଡ଼ି ଖତ ସହ 1 କିଗ୍ରା ଜୈବିକ ସାର ଓ 50 ଗ୍ରାମ କ୍ଲୋରୋପାଇରିଫସ୍ ଗୁଣ୍ଡ ଦେଇ ଗଛ ଲଗାଯାଏ। ଖତ ସାର। ଗୋଲାପଜାମୁ ଓ ଜାମରୁଳ ଗଛରେ ସାଧାରଣତଃ କେହି ସାର ଦିଅନ୍ତି ନାହିଁ। କିନ୍ତୁ ଗଛ ପିଛା ବର୍ଷକୁ ଝୁଡ଼ିଏ ଖତ ଓ 1 କିଗ୍ରା ଜୈବିକ ସାର ଦେଲେ ଭଲ ଅମଳ ହୁଏ। ତାପରେ ଆମେ ଯିବା ଜଳସେଚନ। ଗଛ ଲଗାଇବାର ପ୍ରଥମ ବର୍ଷ ଜଳସେଚନ ଦରକାର କରେ। ଗଛ ଥରେ ଭଲ ଭାବରେ ବଞ୍ଚିଗଲା ପରେ ବର୍ଷା ଜଳ ଉପରେ ନିର୍ଭର କରି ଭଲ ଫଳ ଦିଏ। ତେବେ ଯେଉଁ ବର୍ଷ ଭଲ ବର୍ଷା ନ ହୁଏ, ଖରାଦିନେ ଜଳସେଚନ ଦରକାର ହୁଏ। ତାପରେ ଦେଖିବା ଅମଳ। ଗୋଲାପ ଜାମୁରେ ଫୁଲ ବସନ୍ତ ଋତୁରେ ଫୁଟେ ଓ ଗ୍ରୀଷ୍ମ ଋତୁରେ ଅମଳ ହୁଏ। ଫଳ ଦେଖିବାକୁ ଗୋଲାପ ପରି ଏବଂ ଏହାର ରଙ୍ଗ ଈଷତ୍ ସବୁଜ। ଫଳ ସ୍ପଞ୍ଜ ପରି ସ୍ପଞ୍ଜ ନରମ ପରି। ଓ ବିଶେଷ ସୁଗନ୍ଧଯୁକ୍ତ। ଜାମରୁଳ ଫଳ ସାମାନ୍ୟ ପାଣିଚିଆ ଓ ଏହା ଗୋଲାପଜାମୁ ପରି ଏତେ ସ୍ୱାଦକର ଓ ସୁଗନ୍ଧଯୁକ୍ତ ନୁହେଁ। ଗୋଲାପଜାମୁ ଗଛରୁ ବର୍ଷକୁ ପ୍ରାୟ 15 କିଗ୍ରା ଓ ଜାମରୁଳ ଗଛରୁ 30 କିଲୋଗ୍ରାମ ଫଳ ମିଳେ। ଯଦି ମୋ ଚ୍ୟାନେଲଟିକୁ ଆପଣ ଭଲ ଲାଗିଲା, ମୋ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ହେଲା, ତାହେଲେ ସବସ୍କ୍ରାଇବ୍ ଟିକେ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହାଦ୍ୱାରା ଆଗାମୀ ଚାଷ ଭିତ୍ତିକ ମୋର ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏତିକି କହି ରହିଲି। ଜୟ ହିନ୍ଦ।